ବିଜେଡି ସରକାରଙ୍କ 24 ବର୍ଷର ଅପାରଗ ଶାସନ, ନିଯୁକ୍ତି ଦେବାରେ ଫେଲ, ବଢ଼ିଥିଲା ଦାଦନ ସମସ୍ୟା, ଶ୍ରମ ମନ୍ତ୍ରୀଙ୍କ ଉତ୍ତର ଖୋଲିଲା ଅପାରଗ ଶାସନର ଗୁମର। 5 ବର୍ଷରେ ବାହାର ରାଜ୍ୟରେ ଜୀବନ ହାରିଛନ୍ତି 197 ଓଡ଼ିଆ ଶ୍ରମିକ। ବିଧାନସଭାରେ ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରଶ୍ନରେ ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ରଖିଥିବା ଏ ଉତ୍ତର ଉପରେ ଟିକେ ନଜର ପକାନ୍ତୁ। ଏହା ହେଉଛି ପୂର୍ବର ବିଜେଡି ସରକାରଙ୍କ 24 ବର୍ଷ ଅପାରଗ ଶାସନର ପ୍ରମାଣ। ରାଜ୍ୟର ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ଫେଲ୍ ମାରିଥିଲା ବିଜେଡି, ଯାହାଫଳରେ ରାଜ୍ୟର ଯୁବଶକ୍ତି ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିଯିବାକୁ ବାଧ୍ୟ ହେଉଛନ୍ତି। ପୂର୍ବର ବିଜେଡି ସରକାରଙ୍କ ଏ ଅପାରଗତାର ପରିଣାମ ଭୋଗୁଛନ୍ତି ରାଜ୍ୟର ହଜାର ହଜାର ଯୁବପିଢ଼ି। କେତେବେଳେ ଶବ ହୋଇ ଫେରୁଛନ୍ତି ତ କେତେବେଳେ ସେମାନଙ୍କ ଶବ ଓଡ଼ିଶା ଆଣିବା ବି ସମ୍ଭବ ହୋଇପାରୁନି। ବିଧାନସଭାରେ ଶ୍ରମମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ଗଲା 5 ବର୍ଷରେ ରାଜ୍ୟ ବାହାରକୁ ରୋଜଗାର ଆଶାରେ ଯାଇ ଜୀବନ ହାରିଛନ୍ତି ମୋଟ 197 ଜଣ ଓଡ଼ିଆ। ବିଦେଶରେ 32 ଜଣ ଓଡ଼ିଆ ଦାଦନ ମୃତ୍ୟୁ ହୋଇଥିବା ବେଳେ 24 ଜଣଙ୍କ ମର ଶରୀରକୁ ଓଡ଼ିଶା ଫେରାଇ ଆଣିବାରେ ଫେଲ୍ ମାରିଥିଲା ପୂର୍ବର ବିଜେଡି ସରକାର। ଶିଳ୍ପବିହୀନ ନୂଆପଡ଼ା ଜିଲ୍ଲାରେ ଏବେ ଦାଦନ ସମସ୍ୟା ଉତ୍କଟ ରୂପ ନେବା ପରେ ତେଜିଛି ଅସନ୍ତୋଷ। କୋମନା, ନୂଆପଡ଼ା, ବୋଡେନ, ସିନାପାଲି, ଖରିଆର ଭରି ବ୍ଲକରେ ହଜାର ହଜାର ସଂଖ୍ୟାରେ ଦାଦନ ନିଖୋଜ ହେଉଥିବାର ଅଭିଯୋଗ ହେଉଛି। ମୋର ଲୋକେ ଦେଶ ନେଲାର ଗ୍ୟାପ କରିଦେଇଛେ କି ମାରି ଦେଇଛେ ଯେ କିଛି ଜଣାନି ପଡ଼ବାର। 3 ବର୍ଷ ହେଲା ନା, ଆରୁ ସେ ସର୍ଦ୍ଦାରକେ ଅକା ଜେଲ ହଉ, ସର୍ଦ୍ଦାର ମକେ ବାଟେ ଘାଟେ ଦେଖିଲେ ମାରବାକେ ପିଟବାକେ କୁଦଉଛେ, କେସ୍ କରିଗଲେ କେସ୍ ବାଟେ ଛେକୁଛେ, ଥାନାନେ ପଇସା ଦଉଛେ ବୋଲୁଛେ, ଆର୍ ନିଜେ ସେ ବକୁଛେ। ମୋର ଲୋକ ଭାଟି ଯିସନ୍, ଭାଟି ଗଲା ପରେ 1 ମାସ ବାରି କମାଲା, ଆର୍ ଯେନ୍ ଦିନେ ପୁ ସେ ଦିନେ ମୋର ସନେ କଥା ହେଲା ମୋବାଇଲ ନେ, ପଇସା ପଠେଇ ଦେବି 5000 ବୋଲିକରି କହିଲା, ଆର୍ ରାତି ଗେଫି ଯିସନ୍। ହେ ଗୁହାରିକେ କେନୁ ମୋର ଶୁଣେନି କରବାର ନ। ମିସିଂ କେସ୍ ଗୁଡ଼ା ଏକ୍ସକ୍ଲୁସିଭଲି ପୋଲିସ ନ ଦେଖିବେ, ତାଙ୍କୁ ଏଫଆଇଆର ଦେବେ କିଏ ହେଇଛି। ଯେଉଁ ଜିନିଷ ହେଉଛି 3 ବର୍ଷ କଥା କହୁଛନ୍ତି, ମୁଁ ଆସିଛି ଏଇଟା ତ 2 ବର୍ଷ ହେଇଛି, 3 ବର୍ଷ ସେ ମୁଁ ତ ଜାଣିନି ସେ ମିସିଂ କେସ୍। ମିସିଂ କେସ୍ଟା ଏକ୍ସକ୍ଲୁସିଭଲି ପୋଲିସ ନା ହିଁ ଦେଖିବେ। ଆମର ଯେଉଁଠି କ'ଣ କେଉଁ ଡିଟେନ୍ କରିଛନ୍ତି, ବନ୍ଧକ ରଖିଛନ୍ତି କି ପେମେଣ୍ଟ ହେଉନି, ଇଏ ହେଉନି, ସେଇ ଜିନିଷ ଉପରେ ଆମେ ଦେଖିପାରିବୁ, ଆଉ ମିସିଂ କେସ୍ଟା ପୋଲିସ ହିଁ ବୁଝିବ। କେବଳ ନୂଆପଡ଼ା କାହିଁକି, ରାଜ୍ୟର କୋଣ ଅନୁକୋଣରେ ସମାନ ସ୍ଥିତି। ବ୍ରହ୍ମପୁର, କଳାହାଣ୍ଡିରେ ରୋଜଗାର ଆଶାରେ ଅଞ୍ଚଳ ଛାଡ଼ୁଛନ୍ତି ଯୁବପିଢ଼ି, ଯାହା ଅଞ୍ଚଳର ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହେଲାଣି। ଓଡ଼ିଶାରେ ଆମର କୌଣସି କାମ ମିଳୁନାହିଁ, ଯଦି କାମ ମିଳନ୍ତା ଲୋକମାନେ ବାହାର ଦେଶକୁ ଯାଜନ ଖଟିବାକୁ ଯାଆନ୍ତି। ବାହାର ଦେଶ ଯାଜନ ଖଟିବା ଭିତରେ 50 ଶ୍ରମିକ ଆଜି ମରିଗଲେଣି, କିନ୍ତୁ ତାଙ୍କର କୌଣସି ସହାୟତା ଆମ ଓଡ଼ିଶା ତରଫରୁ କୌଣସି ମିଳୁନି, କିନ୍ତୁ ବାହାରୁ ମଧ୍ୟ କିଛି ମିଳୁନି। ଏଥିପାଇଁ ଆମେ ଆମର ନୂଆ ସରକାର ଆସୁଛନ୍ତି, ତାଙ୍କୁ ନିବେଦନ କରୁଛୁ ଯେ ଓଡ଼ିଶାର ଯେଉଁମାନେ ମରୁଛନ୍ତି ବାହାରୁ ଆସିକି ସେମାନଙ୍କୁ ଆମର ସହାୟତା ଦେଲେ ଆମେ ଉପକୃତ ହେବୁ। ଦାଦନ କେବଳ ଏକ ସାଧାରଣ ସମସ୍ୟା ହୋଇ ରହିନି, ଏହା ରାଜ୍ୟର ପ୍ରତିଟି ଗାଁର ପ୍ରତିଟି ଘରର ଦୁଃଖ ପାଲଟିଲାଣି। 24 ବର୍ଷ ଧରି ଯେଉଁ ଦଳ ଉପରେ ବିଶ୍ୱାସ କରିଥିଲେ ସେହି ଦଳକୁ ଏବେ କାଠଗଡ଼ାରେ ଛିଡ଼ା କରି ପ୍ରଶ୍ନ କରିବା ଆରମ୍ଭ କଲେଣି ଲୋକେ। ବ୍ୟୁରୋ ରିପୋର୍ଟ ସହ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀ ଓ କଳାହାଣ୍ଡି ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
जदि आपणक आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।